ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ, ଢେଲାମାଡ଼ରେ ଡିସିପିଙ୍କ ଆଖି ପତା ଫାଟି ପ୍ରବଳ ରକ୍ତସ୍ରାବ। ବିଳମ୍ବିତ ରାତିରେ ଦରଘାବଜାର ଥାନା ଅଞ୍ଚଳରେ ଗଣ୍ଡଗୋଳ ହୋଇଛି। ଗୀତ ବଜାଇବାକୁ ବିରୋଧ କରି ଦୁଇ ଗୋଷ୍ଠୀ ଭିତରେ ଢେଲା ଓ କାଚ ବୋତଲ ମାଡ଼ ହୋଇଛି। ବିସର୍ଜନ ନ ହୋଇ ଅଟକି ରହିଛି ଅନେକ ମେଢ଼। କଟକରେ ଦୁର୍ଗା ମେଢ଼ ଭସାଣି ବେଳେ ରକ୍ତାକ୍ତ ଗୋଷ୍ଠୀ ସଂଘର୍ଷ ହୋଇଛି। ଉଭୟ ଗୋଷ୍ଠୀ ଭିତରେ ଢେଲା ଓ କାଚ ବୋତଲ ମାଡ଼ କରାଯାଇଛି। ଏଥିରେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଦରଘାବଜାର ଥାନା ଅଞ୍ଚଳରେ ଗଣ୍ଡଗୋଳ ପରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଥିଲା। ଏହାପରେ ଢେଲା ଓ କାଚ ବୋତଲ ମାଡ଼ କରିଥିଲେ ଉଭୟ ଗୋଷ୍ଠୀ। ଏଥିରେ ଡିସିପି ଋଷିକେଶ ଖିଲାରୀ ବି ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଲାଠିମାଡ଼ କରିଥିଲା। ରାତି ପ୍ରାୟ ଟା ସମୟରେ ଝାଞ୍ଜିରମଙ୍ଗଳା ଭାଗବତ ପୂଜା କମିଟିର ପ୍ରତିମା ଶୋଭାଯାତ୍ରାରେ ବିସର୍ଜନ ପାଇଁ ଦେବୀଗଡ଼ା ଅଭିମୁଖେ ଯାଉଥିଲା। ଶୋଭାଯାତ୍ରାରେ ବାଜୁଥିବା ଗୀତକୁ ବିରୋଧ କରିଥିଲେ ସ୍ଥାନୀୟ ଲୋକ। ଏହାପରେ ଦରଘାବଜାର ଜେଲ ରୋଡର ଏକ ନିର୍ଦ୍ଦିଷ୍ଟ ଦିଗରୁ ହଠାତ ଢେଲା ପଥର ମାଡ଼ ହୋଇଥିଲା। ଏହାପରେ ଉଭୟ ଗୋଷ୍ଠୀ ମଧ୍ୟରେ ହୋଇଥିଲା ଢେଲା ଓ କାଚ ବୋତଲ ମାଡ଼। ସେଠାରେ ଥିବା ଗାଡ଼ି ମୋଟର ବି ଭାଙ୍ଗିରୁଜି ଯାଇଛି। ପରିସ୍ଥିତି କିଛି ସମୟ ଶାନ୍ତ ପଡ଼ିବା ପରେ ରାଉସାପାଟଣା ମେଢ଼ ଆସିବା ବେଳେ ପୁଣି ଢେଲା ପଥର ମାଡ଼ ହୋଇଥିଲା। ପ୍ରତିବାଦରେ ଶୋଭାଯାତ୍ରାରେ ଆସୁଥିବା ଲୋକ ରାସ୍ତା ଉପରେ ଧାରଣାରେ ବସିବା ସହ ଭସାଣ ଶୋଭାଯାତ୍ରା ବନ୍ଦ କରିଥିଲେ। ଫଳରେ ରାତି 4:30 ପରେ ଏହି ରାସ୍ତାରେ ପ୍ରତିମା ଶୋଭାଯାତ୍ରା ବନ୍ଦ ହୋଇଥିଲା। ବିସର୍ଜନ ନ ହୋଇ ଅଟକି ରହିଛି ଅନେକ ମେଢ଼। ଦେବୀଗଡ଼ା ଅଭିମୁଖେ ଯାଉଥିବା ମେଢ଼ଗୁଡ଼ିକ ରାସ୍ତାରେ ଅଟକି ରହିଛନ୍ତି। ସେହିପରି ନିମସାହିରେ ମଧ୍ୟ ଅଟକି ରହିଛି ରାଉସପାଟଣା ଦୁର୍ଗା ମେଢ଼। ଗତ ରାତିରେ ଆକ୍ରମଣକୁ ନେଇ ଧାରଣାରେ ବସିଛନ୍ତି ଶତାଧିକ ପୂଜା କମିଟି ସଦସ୍ୟ। ଢେଲା ପଥର ଆକ୍ରମଣ ପରେ ମେଢ଼ ପଛକୁ ନେବାକୁ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଆକ୍ରମଣକାରୀଙ୍କ ଗିରଫଦାରୀ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୂଜା କମିଟି ସଦସ୍ୟ।